ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପ୍ରଥମ ବ୍ଲଗ୍କୁ, କାହିଁକିନା ମୋ ପୁଅ ସବୁବେଳେ କହୁଛି, "ମାମା, ତୁ ବ୍ଲଗ୍ ବନା, ସମସ୍ତେ ବ୍ଲଗ୍ କରୁଛନ୍ତି।" ହେଲେ ମୋତେ ଟିକେ ଭଲ ଲାଗେନି। ଆଉ ମୁଁ କହିଲି, ହଉ ଚାଲେ, ଆମେ ଆଜି ବ୍ଲଗ୍ ବନେଇବା। ସେଥିପାଇଁ ମୁଁ ଆଜି ବ୍ଲଗ୍ ବନଉଛି। ଆପଣମାନେ ଯଦି ମୋତେ ସପୋର୍ଟ କରିବେ ଆଉ ମୋତେ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଦେଖିବେ, ତାହେଲେ ମୁଁ ବନେଇବା ପାଇଁ ଆଗକୁ ବଢ଼ିବି। ଚାଲନ୍ତୁ, ଆଜି ଆମେ ମାଛ ଆଳୁ ବନଉଛି ମୁଁ ତରକାରୀ। ଦେଖିବା, ମୋ ପୁଅ ଯେହେତୁ ମାଛ ଆଳୁ ତରକାରୀ ଖାଏନି, ମାଛ ତ ଟୋଟାଲି ଖାଏନି, ତା ପାଇଁ ମୁଁ ଅଣ୍ଡା ବନେଇବି। ଆସନ୍ତୁ ଦେଖିବା ମାଛ ତରକାରୀ। ମାଛ ଧୋଇକି ମୁଁ ହଳଦୀ ଲୁଣ ଗୋଳେଇ ନେଇକି ରଖିଦେଇଛି ଆଉ ମାଛ କଢ଼େଇରେ ବି ପକେଇ ଦେଇଛି। ଦେଖନ୍ତୁ, ଭାଜି ହେଇଗଲାଣି। ମାଛ ଭାଜି ହେଇଗଲାଣି, ଆମେ ଟିକେ ତାକୁ ନଉଟେଇ ନେବା। ମାଛ ଆମେ ନଉଟେଇ ନେଇଗଲେ। ଏବେ ମୁଁ ଆଳୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି, କାହିଁକିନା ଆଳୁ ମାଛ ତରକାରୀ କରିବି ନା, ସେଥିପାଇଁ ଲମ୍ବା ଲମ୍ବା ଆଳୁ କରିକି କାଟିଛି। ଆଉ ମୁଁ ଦୁଇଟା ପିଆଜ ନେଇଛି, ସେଥିପାଇଁ କାଟି ନେଇଯିବା ପିଆଜ। ଆଉ ଦୁଇଟା ଟମାଟୋ ବି ନେଇଛି। ମୁଁ ଅଳ୍ପ କିଛି ପିଆଜ କାଟିକି ବାଟିଦେବି ଆଉ କିଛି ତେଲରେ ପକାଇବି, କାହିଁକିନା ଗ୍ରେଭି ମୋଟା ହେବା ପାଇଁ। ଆଉ ଆପଣମାନେ, ମୁଁ ଏତେ କଷ୍ଟ କରିକି କରୁଛି ବ୍ଲଗ୍, ଆପଣ ଦେଖିବେ କି ନାହିଁ, ମୋତେ ସେଇଥିପାଇଁ ମୁଁ ଚିନ୍ତାରେ ଅଛି। ହେଲେ ଏତେ ପରିଶ୍ରମ କରିକି ମୁଁ ବ୍ଲଗ୍ ବନାଉଛି, କିନ୍ତୁ ଆପଣଙ୍କୁ ମୋର ଆଣ ଦେଖିବେ ମୋ ବ୍ଲଗ୍। ଆଉ ତମେ ଏତେ ରିକ୍ୱେଷ୍ଟ କରି କହିଲଣି ମାନେ ଭିଉଅର୍ସ ଯେମିତି ହେଲେ ଦେଖିବେ। ତମ କଷ୍ଟ ସେ ଜାଣିପାରୁଛନ୍ତି। ପିଆଜ ଗୁଡ଼ା କାଟୁଛ ଆଉ ଆଖିରେ ବି ଲୁହ ବାହାରି ଯାଉଛି। ଆଉ ଯେମିତି ହେଲେ ଦେଖିବେ ବୋଲି ମୋର ତ ଆଶା ବିଶ୍ୱାସ ରହିଛି। ଆମର ପ୍ରଥମ ବ୍ଲଗ୍ଟା ଏଟା। ଅଦା ରସୁଣ ନେଇଛନ୍ତି, ପେଷ୍ଟ ବନେଇଦେବା। ଅଦା ରସୁଣ ତରକାରୀ କରିବା ପାଇଁ ପେଷ୍ଟ କରିଦେବା। ମାଛ ହେଇଗଲାଣି ବୋଧେ, କାଢ଼ିଦିଅ ଏପଟକୁ। ଆଉ ଟିକେ ହବ। ମାଛ ଭଜା ହଉ ହଉ ମସଲା ଆମେ କରିନେବା। ମସଲା ଆମେ ଅଦା ରସୁଣ ପେଷ୍ଟ ବନେଇଦେବା, କାହିଁକିନା ମୁଁ ଟିକେ ବେଶୀ ବେଶୀ ରସୁଣ ଆଉ ଅଦା ପେଷ୍ଟ କରିଦେଉଛି। ଆଉ ମୁଁ ଦିନେ 2 ଦିନ ପାଇଁ ଏକାଥରେ ପେଷ୍ଟ କରିକି ରଖିଦିଏ। ସବୁବେଳେ ମୁଁ କରେନି, ପେଷ୍ଟ ବନାଏନି, ଏକାଥରେ 2 ଦିନ ପାଇଁ ପେଷ୍ଟ କରିଦିଏ। ସେଥିପାଇଁ ମୁଁ ଅଦା ରସୁଣ ଟିକେ ବେଶୀ ନେଉଛି। ଆପଣମାନେ ଭାବୁଥିବେ ଏତେ କ'ଣ ଅଦା ରସୁଣ ନେଇଛି। ମାନେ ପେଷ୍ଟ ବନେଇକି ଫ୍ରିଜରେ ରଖିଦିଏ, ତାପରେ କେବେ ୟୁଜ୍ ହେଲା ବେଳେ କାଢ଼ିକି ୟୁଜ୍ କରନ୍ତି। ମସଲାରେ ଟିକେ ମସଲା କରିଦେବି। ମାଛ ଭାଜି ହେଇଗଲାଣି, ଆମେ ଏବେ ପ୍ଲେଟକୁ ମାଛ କାଢ଼ି ନେଇଯିବା। କଢ଼େଇ ବସେଇ ନେଇଯିବା। କଢ଼େଇ ଗରମ ହେଲେ ତେଲ ପକେଇବା। କଢ଼େଇ କାଟିନି। କଢ଼େଇ ତାତିଗଲାଣି, ତେଲ ପକେଇଦେବା ଆମେ। ତେଲ ତାତିଗଲାଣି, ଆମେ ଆଳୁ ପକେଇଦେବା। ଆମ ପୁଅ ଝିଅ ଦେଖ, ମିଶିକି 2 ଜଣ ଯାକ ଏଠି ବସିଛନ୍ତି। ଆଜି ସଣ୍ଡେ ଅଛି ତ, 2 ଜଣ ଯାକ ବସିକି ମୋବାଇଲ ଦେଖୁଛନ୍ତି, ଗେମ୍ ଖେଳୁଛନ୍ତି। ହାଏ ହାଏ। ଆକ୍ଚୁଆଲି ସେ ଦିନେ ବି ସ୍କୁଲ ମିସ୍ କରନ୍ତିନି। ଆଉ ସଣ୍ଡେ ହେଲେ ତାକୁ ଟିକେ ମୁଁ ଖେଳିବା ପାଇଁ ଚାନ୍ସ ଦିଏ, ମୋବାଇଲ ଦେଖିବା ପାଇଁ, ବାହାରେ ବୁଲିବା ପାଇଁ। ସେଇଥିପାଇଁ ଆଜି ସଣ୍ଡେରେ ସେମାନେ ଟିକେ ଏନ୍ଜୟ କରୁଛନ୍ତି। ଆଉ କିଛି ସମୟ ପରେ ଆମେ ବାହାରକୁ ବି ଯିବୁ। ଏଠି ଗୋଟେ ଛୋଟ ଗାର୍ଡ଼େନ୍ ଅଛି, ସେ ଗାର୍ଡ଼େନ୍କୁ ବୁଲିବା ପାଇଁ ଯିବୁ। ଭଲ ଭଲ ଖେଳିବା ପାଇଁ ଆଇଟମ୍ସ, ଇନଷ୍ଟ୍ରୁମେଣ୍ଟ ସବୁ ଅଛି। ଯାଇକି ଟିକେ ଏନ୍ଜୟ କରିକି ଆସିବେ। ଏଇଟା ହେଉଛି ଆମ ଘର ସାମ୍ନାଟା। ସାମ୍ନାରେ ଗୋଟେ ଛୋଟ ଗାର୍ଡ଼େନ୍ ଅଛି। ଗାର୍ଡ଼େନ୍ରେ ଛୋଟ ଛୋଟ ଛୁଆମାନଙ୍କର ଖେଳିବାର ସବୁ ଅଛି ଇଏ ଇନଷ୍ଟ୍ରୁମେଣ୍ଟ ଆଉ ଦେଖନ୍ତୁ ସାଙ୍ଗମାନେ, ଆଳୁ ଏବେ ଲାଲ ଲାଲ ହେଇଗଲାଣି। ଆମେ ଥାଳି କାଢ଼ି ନେଇଯିବା। ପିଆଜ ପକେଇଦେବା ଆମେ। ମାଛ ଆଳୁ ଦେଖ, ଆମେ କେମିତି ସାଙ୍ଗମାନେ ଭାଜିକି ଥାଳିରେ ରଖି ନେଇଛୁ। ପିଆଜ ଜଲ୍ଦି ଜଲ୍ଦି ହେଇଯିବା ପାଇଁ ମୁଁ ଲୁଣ ପକେଇଦେଲି ତା ଭିତରେ। ସାଙ୍ଗମାନେ, ମାଛ ତରକାରୀ ବସେଇ ଦେଇଛି, ମୁଁ ଏପଟରେ ଭାତ ବସେଇ ଦେବି। ସାଙ୍ଗମାନେ, ଏଠି ମୁଁ 3 ଗ୍ଲାସ୍ ଚାଉଳ ଦେଇଛି, 6 ଗ୍ଲାସ୍ ପାଣି ଦେବି, କାହିଁକିନା ଅଦା ରସୁଣ ପେଷ୍ଟ ପକେଇଦେବା। ହଳଦୀ ପକେଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ପୁଣି ତାକୁ ଗୋଳେଇ ନେଇକି କଷିବା, ପାଣି ଦେଇକି କଷିବା। ପକେଇଦେବା, ଭଲ କିନା ତାକୁ କଷି ନେବା ଆମେ ଟମାଟର ସିଝିଲା ପର୍ଯ୍ୟନ୍ତ ଭଲସେ। ମାଛ ମସଲା ତାପରେ ପକେଇଦେବା, ମିକ୍ସ କରିଦେବା। ଆଳୁ ପକେଇ ନେବା ଆମେ ତାପରେ, ତାକୁ ଭଲ ଭାବରେ କଷିଦେବା ଆଳୁ ସିଝିବା ପାଇଁ। ଲୁଣ ଦେଇନି, କାହିଁକିନା ପିଆଜ ଯେତେବେଳେ ମୁଁ ପକେଇଥିଲି, ସେତେବେଳେ ମୁଁ ଲୁଣ ଏକାଥରେ ପକେଇ ଦେଇଥିଲି। ଆଉ ଲୁଣର ଆବଶ୍ୟକ ନାହିଁ। ଭାତ ଏମିତି ଫୁଟିଗଲାଣି, ଏବେ ଆମେ ଭାତ କମେଇଦେବା।